गुरुवारी सिंह साथते नोआ टोला मुखिया और साथते जहाँ को बन हेज जो पेशा अगुवानदार को और ओना सालाते समाज रे दुर्ब कर आयो को बाबा को महिला को मिसी को साम को गिना जोहार गोडार जोहार। तो thank you करा अब नोआ जो लील हरियान धीरे ते का पेशा धीरे बन बीच सगुन किया तेन दोड़ी रेस्टोरेंट दिन तबो तेन नोआ बाबत ते अब तेन पेशा हमारे 1996 डिसेंबर 24 तारीख संविधान रे पारित लेना। तबे संविधान रे पारित करते तेन तो हुई ना 27-28 बछर हमें पेशा आइन आज जानी पेशा आइन कौन पेशा आइन आपण माने कहतु पेशा आइन जदि 25-26 वर्ष हेलानी पेशा आइन लागू करा जाए लागू करा जाए किंतु कार्यकारी करा जाए आमे समस्ते जानी ना गतकाली ना 2-3 दिन हेलानी सीएए भारत वर्ष सीएए ये सब आइन गतकाली भारत वर्ष लागू हेला এবং সেইটাক কার্যকারী চালিছি। সেটি যদি সঙ্গে সঙ্গে পারিত ହେଲା संविधान रे सेई आइन को पास करागला एठी संगे संग कार्यकारी होचे समस्त वीडियो प्रारंभ करी कलेक्टर समस्त कार्यकारी करछन्ती। किंतु आज ଆମର पेशा आइन दीर्घ 27-28 वर्ष हेलानी पास होइकी सबु राज्य को चिठी कर दिया होइछि जे आपण माने पेशा आइन को तुरंत गाँ गाँ रे कार्यकारी करन, किंतु एपर्यंत सेटा कार्यकारी काई हेई नाही। तार कारण का तार कारण होचे पेशा आइन रो बाबद को आमे एपर्यंत आमे आदिवासी भी माने उत्साह नहो आग्रह नहीं जानिबार किछि उत्सुकता भी नहीं, कारण इच्छा नहीं जोड़ी इच्छा नहीं सेठी सरकार की सरकार आमे तो चाहूँ आमे चाहू नहीं जे पेशा आइन लागू करा जाए आमे माने दाबी करे सरकार शुणब आमे माने जदि दाबी न करबा ये कार्यकारी हम कि सरकार करब कि आमर आइन टाक आमे ही कार्यकारी करवा। जदि सरकार को लिखित भाव आमे दबा जदि सरकार न शुणती ताहले आमे सीधा रोड रास्ता अछि राज रास्ता अछि राज रास्ता को लेवा कलेक्टर पाखକୁ ଯିବା कलेक्टर पाखକୁ नहेला आमे भुवनेश्वर ଯିବା मंत्री को कहबा एमएलए को कहबा हमर गवर्नर अछंती तेणु सेमानको आमे दाबी करबा तांको दुआ सामने आमे चिल्लाइबा पेशा आइन दियो हमर लागू करो कार्यकारी करो कार्यकारी करो बार बार तांकर कान पाखरे जदि आमे कार्यकारी करबा पाई आमे कहबा दाबी करबा ताहले सरकार आम पाई लागू करबो। किन्तु जदि आमे इंटरेस्ट नहु आमे जानिବା ପାଇଁ ଚାହୁଁନି ଆମ ଛୁଆ ପିଲା ଜାଣିବା ପାଇଁ ଚାହୁଁନାହାନ୍ତି ଆମ ବୟସ୍କ ଲୋକ ଜାଣିବା ପାଇଁ ଚାହୁଁନାହାନ୍ତି ତାହେଲେ କାର୍ଯ୍ୟକାରୀ 27-28 ବର୍ଷ ହେଲାଣି କାର୍ଯ୍ୟକାରୀ ହେଇନି। ତେଣୁ ସେଇଥିପାଇଁ ଆମେ ନିଜେ ହିଁ ଦାୟୀ ଆଉ ଆମେମାନେ ବି ଲଜ୍ଜିତ ହେବା କଥା ଦୁଃଖିତ ହେବା କଥା। ତେଣୁ ଆପଣଙ୍କୁ ଆମେ ଆସିଛୁ ଆଜି ଏ ପାଣ୍ଡାମ ଗମକେ ଆଜି ମୟୂରଭଞ୍ଜରେ ପେଶା ଆଇନକୁ ପ୍ରଚାର ପ୍ରସାର ପାଇଁ ଆସିଛନ୍ତି ଆମେ ତାଙ୍କୁ ସହଯୋଗ ଦେଉଛୁ। ଆପଣମାନେ ବି ଆଜି ଏଇ ଯେଉଁ ପେଶା ପତ୍ର ପ୍ରତି ଆପଣମାନେ ଆପଣଙ୍କ ଗାଁରେ ଯେଉଁ ଆଇନ କରାଗଲା ଗ୍ରାମ ସଭା କରାଗଲା ଆପଣମାନେ ବି ସହଯୋଗ କରିବେ। ଏଥିରେ ଯଦି ସହଯୋଗ କରିବେ ଆଗାମୀ ଦିନରେ ଏଇ ଆମ ଗାଁରେ ସୁଖ ଦିନ ପଳେଇ ଆସିବ ଖୁସି ପଳେଇ ଆସିବ। ତେଣୁ ଏଠି ଯେଉଁ ଆଜି ଆଇନ ଆମକୁ ଆଣି ଭୂତେଇ ଯେଉଁ ମାନେ ଯେଉଁ ବୁଝାଉଛନ୍ତି ସେଇଟା ପାଇଁ ଆପଣମାନେ ବୁଝିପାରୁନାହାନ୍ତି। ସରକାର କହୁଛି ଟଙ୍କାକେ ଚାଉଳ ଦେଉଛି କୁଲାରେ ସବୁ ସ୍କୁଲରେ ପାଠ ପଢୁଛନ୍ତି ଆମର ପିଲାମାନେ ଖାଇବା ପାଇଁ ଦେଉଛି ଅଙ୍ଗନବାଡ଼ିରେ ସବୁ କିଛି ଆମର ଆମକୁ ପୁଲା ଦେଉଛି। ତେଣୁ ଏଇଟା କାହିଁକି ଦିଆହେଉଛି ଏଇଟା କେବେ ଦିନେ ପ୍ରଶ୍ନ କରିଛ? ସରକାର ଆମକୁ କାହିଁକି ଦେଉଛି ଇଏ ଜିନିଷ? ଆଦିବାସୀଙ୍କ ପାଇଁ ସବୁ ସ୍କୁଲ ଆରମ୍ଭ କରି ଆଶ୍ରମ ସ୍କୁଲ ଆରମ୍ଭ କରି ସବୁ କିଛି ଫ୍ରି କାହିଁକି ଫ୍ରି କାହିଁକି? ତେଣୁ ଇଏ ଯୋଉ ଜିନିଷ ଆମକୁ ବୁଝିବା ପାଇଁ ପଡିବ। କେବେ ଦିନେ ପ୍ରଶ୍ନ କରିଛ ଯେ ଆମକୁ କାହିଁକି ଦଉଛି ସରକାର ଅନ୍ୟମାନଙ୍କୁ ଦଉନି ଅନ୍ୟାନ୍ୟ ଲୋକଙ୍କୁ ଦଉନି ଯୋଉ ସାଧାରଣ ବର୍ଗ ଲୋକମାନେ ଅଛନ୍ତି ସେମାନଙ୍କୁ କାହିଁକି ଦିଆଯିବ? ତେଣୁ ସରକାର ଏସବୁ ଜିନିଷ ହୃଦୟଙ୍ଗମ କରିଛନ୍ତି, ଜାଣିଛନ୍ତି। ସରକାର ସମ୍ବିଧାନ ବି ଜାଣିଛି, ସୁପ୍ରିମକୋର୍ଟ ବି ଜାଣିଛି, ଏଠି ହାଇକୋର୍ଟ ବି ଜାଣିଛି, ସମ୍ବିଧାନ ବିଧାନସଭା ବି ଜାଣିଛି। ଆଦିବାସୀ ମାନେ ହଉଛନ୍ତି ଇଏ ଯୋଉ ଭାରତବର୍ଷର, ଏମାନେ ହଉଛନ୍ତି ସେମାନଙ୍କ ମାଲିକ ପାଇଁ ଆଜି କରୋଡ଼ କରୋଡ଼ ଟଙ୍କା। ଏଇ ଯୋଉ ଆଇଟିଡିଏ ଫଣ୍ଡ ଦେଖୁଛ, ଆମ ବାରିପଦାରେ ଅଛି ଆଇଟିଡିଏ ଫଣ୍ଡ ଅଛି, ପିଭିଡିଏ ଫଣ୍ଡ ଅଛି, ମାଡା ଅଛି, আর ଡିଆରଡିଏ ଅଛି। ଇଏ ସବୁ ଫଣ୍ଡ କାହା ପାଇଁ? ଏଇଟା ସବୁ ଆମ ପାଇଁ ଫଣ୍ଡ ହେଇଛି। ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଦରକାର ହେଲା, ସଡ଼କ ଦରକାର ହେଲା, ଅନ୍ୟାନ୍ୟ ଆଦିବାସୀ ମାନଙ୍କର ଡେଭଲପମେଣ୍ଟ ପାଇଁ ସେ ସବୁ ପଇସା ସେଠି ଜମା ହଉଛି। ସେଇ ଟଙ୍କାଟା ଆସୁଛି ଆମର ଫରେନ୍ ଗଭର୍ଣ୍ଣମେଣ୍ଟର, ଫରେନ୍ ଗଭର୍ଣ୍ଣମେଣ୍ଟ ସରକାର ୟୁଏଲ ପାଖରୁ ଟଙ୍କା ଆସୁଛି। କରୋଡ଼ କରୋଡ଼ ଟଙ୍କା ପର୍ଯ୍ୟନ୍ତ ଆମେ ସେଠି ଥାପି କରୁଛୁ, ଗଭର୍ଣ୍ଣମେଣ୍ଟ ଥାପି କରିଛି। ଆଦିବାସୀ ମାନେ ତାଙ୍କର ହକ ଅଧିକାର ମାଗନ୍ତୁ, ତାଙ୍କର ସବୁ କିଛି ମାଗନ୍ତୁ, ଆମେ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଆମେ ମାନେ ମାଗୁନା। କେବେ କେବେ ଗଲେ ଆମର କେଠି ଏଇ ଇଲେକ୍ସନ ଆସିଲେ କାହାକୁ ମାଦଳ, କାହାକୁ ଧୁମସା, ଇଏ ସବୁ ଗାଁ ଗାଁକୁ ଦିଆ, ଆଉ ନହେଲେ କେବେ ଦିଆ ହୁଏ। କାହିଁକି? ଇଲେକ୍ସନ ଆସିଲେ ଆଦିବାସୀ ମାନେ ଆଜି ବହୁତ ଖୁସିରେ ଥାନ୍ତି। ଆଦିବାସୀ ମାନଙ୍କ ଚଳଣି, ଆଦିବାସୀ ମାନଙ୍କ ପରମ୍ପରା, ଇଏ ସବୁ ବହୁତ କ୍ରିଟିକାଲ ଏବଂ ଇଏ ସବୁ ଜିନିଷ ଅନ୍ୟାନ୍ୟ ଲୋକ କେହି ବୁଝିପାରିବେନି। କିନ୍ତୁ ଆମର ଯୋଉ ଗାଁରେ ଅଛନ୍ତି, ମୁଖିଆ ମାନେ ଅଛନ୍ତି, ଯୋଉ କହୁଛୁ ମାନକି ବୁଢ଼ା, ଆମର ଯିଏ ଦେହୀ ଅଛନ୍ତି, ଆମର ମୁଖିଆ ମାନେ ଅଛନ୍ତି, ଆମର ପରମ୍ପରା କିଭଳି ଭାବରେ ଆମେ ସାଧାରଣ ଭାବରେ, ଆମର ଡ୍ରେସ୍ ବି ଅଲଗା, ସମସ୍ତଙ୍କ ପାଖରୁ ଅଲଗା, ଆମର ପୂଜା ପଦ୍ଧତିଠୁ ଆରମ୍ଭ କରି ସବୁ କିଛି ଆମର ଅଲଗା। କାରଣ ଇଏ ସବୁ ସରକାର ଆମକୁ ଆମର ସମ୍ମାନ ପାଇଁ ଇଏ ସବୁ ଜିନିଷ ଆମକୁ ସେ ଦଉଛି। କାରଣ ଏଠି ମାଲିକ ହିସାବରେ ଆମକୁ ଦଉଛି, ଏଠି ଯାହା ଦୟାରେ ଆମେ ତ ମିଳୁନି। ସେମାନେ ଭାବୁଛନ୍ତି, ନବୀନ ସରକାର କହୁଛନ୍ତି, ନାଇଁ ଆମେ ଆଦିବାସୀମାନଙ୍କୁ ଆମ ଦୟାରେ ଦଉଛୁ। ନାଇଁ, ଆମେ ଯେହେତୁ ଇଏ ଦେଶର ସିଡ୍ୟୁଲ ଅଞ୍ଚଳର ଏବଂ ଭାରତବର୍ଷର ମାଲିକ, ସେଇଥିପାଇଁ ଆଜି ଆମକୁ ସେ ସରକାର ସବୁ କିଛି ସୁବିଧା। ତେଣୁ ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ ଆଦିବାସୀ ମାନଙ୍କର ଯୋଉ ଅଧିକାର ଅଛି, ସେ ଅଧିକାରକୁ ଏଇ ଯୋଉ ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣମାନଙ୍କୁ କେମିତି ଭଣ୍ଡେଇକିରି ରଖା ହେଇଛି, ଆପଣମାନଙ୍କୁ କେମିତି ମିଛ ବାହାନା, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଯୋଉ ମାନେ ଚୁପ୍ କରେଇ ଦିଆହେଇଛି। ଆପଣମାନେ ଆୱାଜ ଉଠାନ୍ତୁନି ଏବଂ ତାଙ୍କର ସେମାନେ ଫାଇଦା ପାଇ ନେଇଯିବେ। କାରଣ ଆମ ଫାଇଦା ଆମକୁ ମାନେ ବିଭିନ୍ନ ପ୍ରକାର ଯୋଜନା ଦେଖେଇ ସେ ଆମକୁ ଲୁଟୁଛନ୍ତି। ତେଣୁ ଆମେ ଆମର ଅଧିକାର ଆମେ ଜାଣିପାରୁ। ତେଣୁ ପେସା ଆଇନ କହିଲି, 27 28 ବର୍ଷ ହେଲାଣି ଆମ ପାଖରେ ଅଛି, ସରକାର ପାରିତ କରିছে, କିନ୍ତୁ ଏପର୍ଯ୍ୟନ୍ତ ଆମେ ଚାହୁଁନାହୁଁ, ସମସ୍ତେ କେହି ବୁଝୁନା। କାରଣ ଆମ ଭିତରେ ଇଏ ଯୋଉ ଆମ ଭିତରେ ଯୋଉ ପ୍ରକାର ଭାବରେ ମାନେ ସରକାର ବା ଏଇ ଯୋଉ ରାଜନୈତିକ ଦଳ କିଛି ଟାଉଟର ମାନେ ସାଙ୍ଗ ହେଇକିରି ଆମର ଗାଁ ଗଣ୍ଡାର ଏକତାକୁ ନଷ୍ଟ କରିଛନ୍ତି। ଆପଣମାନେ ଫେରିଯାଆନ୍ତୁ 1980 ମସିହା ପୂର୍ବରୁ ଆଦିବାସୀ ମାନେ କେମିତି ଏକତା। ଏଇ ଏଠି ଆଦିବାସୀ ଯାହା କୁହନ୍ତି, କରଞ୍ଜାରେ ସେଇ କୁହନ୍ତି। ଆଉ ଅନ୍ୟାନ୍ୟ ଜାଗାରେ ଯେତିକି ସବୁ ଆମର ହଳ ଲୋକମାନେ ଅଛନ୍ତି, ସେଠି ଯାହା କୁହନ୍ତି ଏଠି ବି ସେଇଆ। କିନ୍ତୁ ଆଜି ଆମ ଗାଁରେ ଉପର ସାହି, ତଳ ସାହି, ମଝି ସାହି, ଇଏ ସାହି, ସାହି ସାହିରେ ହେଇଯାଇଛି। ଆମ ଭିତରେ କୌଣସି କେହି ପଟାପଟି। ତ ଏଇ ଜିନିଷକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ, ବୁଝିପାରନ୍ତୁ, ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ କିଛି ଆମ ଭିତରେ ଅଛି। ସରକାର କେମିତି ଆମକୁ ଠକୁଛି, ଏଇଟା ମୁଁ ଉଦାହରଣ ଦେଇପାରିବି ଆପଣମାନଙ୍କୁ। ବିପିଏଲ ଶ୍ରେଣୀର ଲୋକ ହିସାବରେ ଇଲେକ୍ଟ୍ରିକ ଗାଁ ଗାଁରେ ସପ୍ଲାଏ ଦେଲା। କହିଲା ବିପିଏଲ ଲୋକମାନେ ଫ୍ରିରେ ଇଲେକ୍ଟ୍ରିକ, କିନ୍ତୁ ଲାଷ୍ଟରେ କିସ କଲେ? କେତେ ହଜାର ଟଙ୍କା ତମେ ଗଣିଛ ଇଲେକ୍ଟ୍ରିକ, ତମକୁ ବିପିଏଲ ଲାଇନରେ କିଛି ଦିନ ଚଳେଇଦେଲେ, ଦେଇଦେଲେ, ତାପରେ ଟଙ୍କା ଆଦାୟ କରିବା ପାଇଁ ବାହାରିଲେ। ତମର ବିଲ୍ ହେଇଛି 30,000, ତମର ବିଲ୍ ହେଇଛି 50,000, ଦିଅ, ନହେଲେ ତମର ଇଲେକ୍ଟ୍ରିକ କଟା। ତାହେଲେ ଚିନ୍ତା କରନ୍ତୁ ଆମକୁ କେମିତି ଠକଉଛି ସରକାର। ଏବେ ଆସିছে ଗାଁ ଗାଁରେ ଯୋଉ ପାଣି